ବିଜେପିର ଜଣେ ଜଣାଶୁଣା ନେତା ଭାବେ ତାଙ୍କର ଖୁବ୍ ନାଁ ଅଛି। କେବଳ ରାଜନୈତିକ ନୁହେଁ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବାରେ ଖୁବ୍ ଆଗ୍ରହୀ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଦୋଳ ପୂର୍ଣ୍ଣିମା ଅବସରରେ ଖୋର୍ଦ୍ଧା ଗୟାବନ୍ଧଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେପିର ନେତା ପ୍ରକାଶ ଶ୍ରୀଚନ୍ଦନ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶା ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମଧ୍ୟ ଏହି ଅବସରରେ ସାମିଲ ହୋଇଥିଲେ। ବିଶ୍ୱ ପରିବେଶକୁ ବଞ୍ଚାଇବା ପାଇଁ ଗଛ ଲଗାଇବାକୁ ଦିଲୀପ ଶ୍ରୀଚନ୍ଦନ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ଅନେକ ଅଭିନେତା ଓ ଅଭିନେତ୍ରୀ ସାମିଲ ହୋଇଥିବା ବେଳେ ବିଜେପି ନେତା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ସେମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ।